ପ୍ରେଜ୍ ଲର୍ଡ। ସର୍ବପ୍ରଥମ ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ। ଭାଇମାନେ, ମୋତେ ଜଣେ ସିଷ୍ଟର ମୋତେ ଗାଲି କରିଦେଲେ। ସେତେବେଳେ ମୁଁ ପବିତ୍ର ବାଇବଲ ବାକ୍ୟ ସେତେବେଳେ ତା'ର ହ୍ୱାଟ୍ସଆପ୍ରେ ମୁଁ ସେଣ୍ଡ କରିବା ବେଳେ ମୋତେ ବହୁତ ଗାଲି କଲେ। ହେଲେ ମୁଁ ତାର ଉପରେ ମୁଁ କିଛି ଖରାପ ଭାବି ନାହିଁ। ତେଣୁକରି ଏବେ ଗୋଟେ ବାକ୍ୟ ପଦ ଆମେ ଦେଖିବା, ପାଠ କରିବା। ଲୂକ ପୁସ୍ତକ 11 ପର୍ବ 40 ପଦ ଆମେ ଦେଖିବା, 40 ପଦ। ହେ ନିର୍ବୋଧମାନେ, ଯେ ବାହାରେ ସୃଷ୍ଟି କଲେ, ସେ କି ଭିତର ମଧ୍ୟ ସୃଷ୍ଟି କଲେ ନାହିଁ? ଯେ ଭାଇମାନେ, କାଲି ବାହାରେ ଦେଖିବା ନୁହେଁ କିମ୍ବା କାଲି ବାହାରେ ସୃଷ୍ଟି କରିବାଟା ନୁହେଁ, ଆମେ ଭିତର ସୃଷ୍ଟି କରିବାଟା ନିହାତି ଦରକାର। ହେଲେ ଆମେ ଯଦି ଭିତର ସୃଷ୍ଟି ହେଲେ ସିନା ଭାଇମାନେ, ଆଗରୁ ବାହାରକୁ ମଧ୍ୟ ଦେଖାଯିବ। ତାପରେ 41 ପଦ ଦେଖନ୍ତୁ। ବରଞ୍ଚ ଭିତରେ ଯାହା ଯାହା ଅଛି, ସେହି ସବୁ ଦାନ କର, ଆଉ ଦେଖ, ତୁମମାନଙ୍କର ପକ୍ଷରେ ସମସ୍ତ ପରିକୃତ। ଭାଇମାନେ, ଭିତରେ ଥିବାଟା ତୁମେ ଦାନ କରନ୍ତୁ। ବରଞ୍ଚ ମନ ଭିତରକୁ ଥିବାଟା ଦାନ କରନ୍ତୁ। ତୁମେ ହୃଦୟରେ ଯାହା କିଛି ଜାଣିଛ ପ୍ରଭୁଙ୍କର ବିଷୟବସ୍ତୁ, ତୁମେ ସମସ୍ତ ମାନଙ୍କୁ, ଯେଉଁ ନ ଜାଣିଥିବା ଲୋକମାନଙ୍କୁ ଆପଣ ଜଣାନ୍ତୁ। କାଲି ଭିତର ନ ତିଆରି କାଲି ବାହାରେ ଦେଖେଇଦେଲେ ହେବ ନାହିଁ, ବୁଝିଲ କି? ତେଣୁକରି ଆମେ ଗୋଟେ ଆନ୍ତରିକରେ ସଦାସର୍ବଦା ବାକ୍ୟ ସମସ୍ତ ମାନଙ୍କର ଅନ୍ଧ ଚକ୍ଷୁରେ ଥିବା ମାନଙ୍କୁ ଅନ୍ଧ ପ୍ରଶ କରିବାର ନିହାତି ଦରକାର। ଅନ୍ଧମାନ ଦୃଷ୍ଟିରେ ଥିବା ବ୍ୟକ୍ତିମାନଙ୍କୁ ଆମେ ସେ ଅନ୍ଧଟା ତାଙ୍କ ମନ କ'ଣ କରିବାର ଅଛି କି ପ୍ରଶ ଦେଖାଇବାର ଅଛି। ତେଣୁକରି ଭାଇମାନେ, ଆମେ ଗୋଟେ ସଦାସର୍ବଦା ବାଇବଲ ବଚନ ସହିତ ମୁଁ କହୁଛି ଯେ କୌଣସି ବିଷୟ ମୁଁ କହେ ନାହିଁ, ମାତ୍ର ପବିତ୍ର ବାଇବଲ ବାକ୍ୟ ସହିତ ହିଁ ମୁଁ କହିଲି। ତେଣୁକରି ଭାଇମାନେ, ଯେଉଁ ପ୍ରକାର ସେ ବାକ୍ୟ ଆପଣମାନଙ୍କୁ ଭଲ କି ଠିକ୍ କି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ନମସ୍କାର।